ସୋର ଅହମ୍ମଦିଆ ମୁସଲିମ ଜମାତ ଆନୁକୂଲ୍ୟରେ ଜିଲ୍ଲା ବାଲେଶ୍ୱର ଓ ଭଦ୍ରକ ଅହମ୍ମଦିଆ ମୁସଲିମ ମହିଳା ସଂଗଠନ ଲଜନା ଇମାଉଲ୍ଲାର ବାର୍ଷିକ ଇଜତେମା ଉଦଯାପିତ ହୋଇଛି। ଏହି ବାର୍ଷିକ ଇଜତେମା 2 ଦିନ ଧରି ଚାଲିଥିଲା। ଏଥିରେ ଅହମ୍ମଦିଆ ମୁସଲିମ ମହିଳା ସଂଗଠନ ଲଜନା ଇମାଉଲ୍ଲାର ଦୁଇଟି ଆନ୍ତଃ ସଂଗଠନ ଲଜନା ଇମାଉଲ୍ଲା ଓ ନାସରାତୁଲ ଅହମ୍ମଦିଆ ସଂଗଠନର ଅନେକ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବାର୍ଷିକ ଇଜତେମାରେ ମହିଳାମାନଙ୍କ ମଧ୍ୟରେ ପବିତ୍ର କୋରାନ ଆବୃତ୍ତି, ଉର୍ଦ୍ଦୁ ଓ ଓଡ଼ିଆ ନଜମ, ସଙ୍ଗୀତ, ବକ୍ତୃତା ଓ କୁଇଜ ଭଳି ଧାର୍ମିକ ପ୍ରତିଯୋଗିତା ତଥା କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ବାଲେଶ୍ୱର, ଗଡ଼ପଦା, ରାଉରକେଲା, ଯାଜପୁର, ତାରାକୋଟ, ବେଲପୁର, ହଳଦୀପଦା, ବାରିପଦା ଏବଂ ସୋର ସଂଗଠନ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସଭାନେତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମହିଳା ସଂଗଠନ ପକ୍ଷରୁ ବୁକ୍ ଷ୍ଟଲ୍ ତଥା ହସ୍ତଶିଳ୍ପର ଏକ ପ୍ରଦର୍ଶନୀ ରଖାଯାଇଥିଲା, ଯାହା ମହିଳାମାନଙ୍କୁ ଖୁବ୍ ପ୍ରେରଣା ଯୋଗାଇଥିଲା। ଉଦଯାପନୀ ଉତ୍ସବରେ ଜିଲ୍ଲା ମହିଳା ସଂଗଠନ ଲଜନା ଇମାଉଲ୍ଲାର ସଭାନେତ୍ରୀ ଫାଇଜା ଜାହିଦା ପୌରୋହିତ କରିଥିଲେ। ତାଙ୍କ ସହ ଜିଲ୍ଲା ଉପସଭାନେତ୍ରୀ ନବିଲା ଉଦୁଦ ସହଯୋଗ କରିଥିଲେ। ସେହିଭଳି ପ୍ରଦତ୍ତ ପ୍ରତ୍ୟେକ ଗ୍ରାମ ମହିଳା ସଂଗଠନର ସଭାନେତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଏହି ବାର୍ଷିକ ଇଜତେମାରେ ନିଜର ବହୁମୂଲ୍ୟ ସେବା ଓ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସାଧାରଣ ସମ୍ପାଦିକା ନୁସରତ ଜହାଁ। ସମ୍ମାନିତ ଅତିଥି ଭାବେ ମଜଲିସ ଅନସାରୁଲ୍ଲାର ନାଜିମ ଜିଲ୍ଲା ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଅବଦୁଲ ୱଦୁଦ ଖାନ, ସୋର ଅହମ୍ମଦିଆ ମୁସଲିମ ସଂଗଠନର ସଭାପତି ଅବଦୁଲ ଜହୁର ଖାନ, ବାଲେଶ୍ୱରର ମୌଲାନା ନବିଦୁଲ ଫତା, ଭଦ୍ରକର ମୌଲାନା ମୀର ଅବଦୁଲ ହଫିଜ, ସୋରର ମୌଲାନା ଶରୀଫ ଖାନ, ତାରାକୋଟର ମୌଲାନା ଶେଖ ଅଲି କାଦିର ଓ ହଳଦୀପଦାର ମୌଲାନା ଶେଖ ଫଖରୁଦ୍ଦିନ।